ଚାଲିଛି କାନ୍ସ ଫେଷ୍ଟିଭାଲ ହୋ ସୁଡ଼ାଉଛନ୍ତି ଭାରତୀୟ ସୁନ୍ଦରୀ ରେଡ୍ କାର୍ପେଟ୍ରେ ଜମୁଛି ମେହଫିଲ ମିଳୁଛି ପ୍ରଶଂସା ଫ୍ରାନ୍ସର 75ତମ କାନ୍ ଫିଲ୍ମ ଫେଷ୍ଟିଭାଲରେ ସୁନ୍ଦର ଦିଶିବା ପାଇଁ ବହୁତ ଆଗରୁ ପ୍ଲାନିଂ କରିଥାନ୍ତି ସେଲିବ୍ରିଟିମାନେ ଏଠାରେ ଗ୍ରହଣୀୟତା ବା ୱାକ୍ର ସୁଯୋଗ ମିଳିବା ଆଦୌ ସହଜ କଥା ନୁହେଁ ୭୦ ମଇ ୨୦୨୨ରୁ ଆରମ୍ଭ ହୋଇଥିବା ଏହି ମେଗା ଇଭେଣ୍ଟରେ ଭାରତୀୟ ସୁନ୍ଦରୀ କିନ୍ତୁ କମାଲ କରୁଛନ୍ତି ସାଉଥ୍ ଇଣ୍ଡଷ୍ଟ୍ରିରୁ ବଲିଉଡ୍ ପର୍ଯ୍ୟନ୍ତ ଯାତ୍ରା ଜାରି ରଖିଥିବା ବଲିଉଡ୍ ସୁନ୍ଦରୀ ପୂଜା ହେଗଡେ ଏଥର ଫ୍ଲେୟାର ଅଫ୍ ସୋଲ୍ଡର ଗାଉନ୍ରେ ନଜର ଆସିଥିଲେ ସେହିଭଳି ବାହୁବଲି ଷ୍ଟାର ତମନ୍ନା ଭାଟିଆ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ବଲ୍ ଗାଉନ୍ରେ ଖୁବ୍ ସୁନ୍ଦର ଦିଶୁଥିଲେ ଏଥର ଜୁରିର ହିସ୍ସା ହୋଇଥିବା ଦୀପିକା ପାଦୁକୋନ୍ ପ୍ରଥମ ଦିନରୁ ହିଁ ନିଜ ଜଲୱା ଦେଖାଇଥିଲେ ସିମର ଶାଢ଼ୀ ସହ ବୋଲ୍ଡ ମେକଅପ୍ରେ ଆକର୍ଷଣୀୟ ଲାଗୁଥିଲେ ଦୀପିକା ଏଥର କାନ୍ସ ଫେଷ୍ଟିଭାଲରେ ଡେବ୍ୟୁ କରିଥିବା ଭାରତୀୟ ସୁନ୍ଦରୀ ଉର୍ବଶୀ ରାଉତେଲା ହ୍ୱାଇଟ୍ ଫେରି ଗାଉନ୍ ସହ ନଜର ଆସିଥିଲେ ତାଜୁବ କରିଥିଲା ବିଶ୍ୱ ସୁନ୍ଦରୀ ଐଶ୍ୱର୍ଯ୍ୟା ରାୟ ବଚ୍ଚନଙ୍କ ରେଡ୍ କାର୍ପେଟ୍ ଲୁକ୍ ତାଙ୍କର ବ୍ଲାକ୍ ଫ୍ଲୟାର୍ଡ ଗାଉନ୍କୁ ଅଧିକ ସୁନ୍ଦର କରୁଥିଲା ରଙ୍ଗ ବେରଙ୍ଗର ଫୁଲ ଯାହାକୁ ଖୁବ୍ ପସନ୍ଦ କରୁଥିଲେ ସମସ୍ତେ ଷ୍ଟାଇଲିଶ ଟିଭି ଆକ୍ଟ୍ରେସ୍ ହିନା ଖାନ୍ ଏଥର ମଧ୍ୟ କିଛି ହଟ୍କେ ବାଛିଥିଲେ ନିଜ ପାଇଁ ବ୍ଲାକ୍ ୱାନ୍ପିସ୍ରେ ହୋସ୍ ଉଡ଼ାଇଥିଲେ ହିନା ସେହିପରି ଟିଭି ଆକ୍ଟ୍ରେସ୍ ହେଲି ଶାହଙ୍କର ଏଥର ଡେବ୍ୟୁ ଥିଲା କାନ୍ସ ଫିଲ୍ମ ଫେଷ୍ଟିଭାଲରେ ନିଜର ସୁନ୍ଦର ଗାଉନ୍ରେ ଫଟୋ ସୋସିଆଲ ମିଡିଆରେ ଛାଡ଼ି ସେ ସାଉଁଟିଥିଲେ ପ୍ରଶଂସା ବ୍ୟୁରୋ ରିପୋର୍ଟ ଅର୍ଗସ୍ ନ୍ୟୁଜ୍